ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅତସି କିଚେନ୍ ବ୍ଲଗ୍ସକୁ। ଆଜି ଆମେ ବିନା ପିଆଜ ରସୁଣରେ ମଟର ଆଳୁ ଘୁଗୁନି ବନେଇବା। ଏହି ଘୁଗୁନି ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଏବେ ମଟର ଆଳୁକୁ 3ଟି ସିଟି ମାରି ନେବା। ଏବେ ଚାଲନ୍ତୁ ମଟର ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ଏବେ ନେଉଛି 2 ଖଣ୍ଡ ଅଦା, ଅଦାରୁ ଭଲସେ ଚୋପା ଛଡ଼େଇ ନେଇଛି ଏବଂ 1 ଚାମଚ ଲୁଣ ଦେଇଦେଉଛି ଆଉ ଅଳ୍ପ ପାଣି ଦେଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଏବେ ନେଉଛି ଗୋଟେ ଜାର୍, ଜାର୍ରେ ଦେଇଦେଉଛି 2 ଚାମଚ ଜିରା, 2ଟି ଟମାଟୋକୁ ପିସ୍ ପିସ୍ କରିକି କାଟିକି ନେଉଛି, ତାକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସିଝେଇବା ଦ୍ୱାରା ଅଦାରେ ଥିବା କଡ଼ାପଣ ଚାଲିଯାଏ। ଏଠି ଆମର ଅଦା ଭଲସେ ସିଝିଗଲାଣି, ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ପେଷ୍ଟ କରିନେବା। ଏବେ ଏଠି ଆମର 3ଟି ସିଟି ମାରି ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ନେଉଛି ଗୋଟେ କରେଇ, କରେଇରେ ଦେଇଦେଉଛି ଅଳ୍ପ ତେଲ ଆଉ 1 ଚାମଚ ଚିନି। ଚିନିରେ କଲର୍ ଆଣିବା ପାଇଁ ମୁଁ ଏଠି 1 ଚାମଚ ଚିନି ୟୁଜ୍ କରିଛି। ଏପଟେ ଆମର ଅଦା, ଜିରା, ଟମାଟୋର ପେଷ୍ଟ ରେଡ଼ି ଅଛି। ଦେଖନ୍ତୁ ଏମିତି ହିଁ କଲର୍ ଉଠିବା ଦରକାର, ବେଶୀ ସମୟ କରିବେ ନାହିଁ। ତାପରେ 2ଟି ଭୃସଙ୍ଗ ପତ୍ର, 2 ଡେମ୍ଫ ଭୃସଙ୍ଗ ପତ୍ର ଏଠି ପକାଇ ନେଉଛି। ଆଉ ମସଲାକୁ ମଧ୍ୟ ଫଟାଫଟ କରିବେ, କାହିଁକିନା ନହେଲେ ଜଳି ଯେଉଁ ଚିନି ପକାଇ ନେଉଥିଲୁ କି ସେ ଜଳିଯିବ। ଦେଖୁଛନ୍ତି ତ, ମସଲା ତେଲରେ ଛାଡ଼ିବା ମାତ୍ରକେ ତାର କଲର୍ କେମିତି ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଏହି ମସଲାରେ ମସଲା ଧୁଆ ପାଣି 3 ଚାମଚ ପକାଇ ନେବା। ଏବେ ଏଥିରେ 1 ଚାମଚ ହଳଦୀ ଦେଇ କିଛି ସମୟ ପାଇଁ କଷି ନେବା। ମସଲାକୁ କିଛି ସମୟ କଷିବା ପରେ ସେଥିରେ 1 ଚାମଚ ଲୁଣ ଦେଇଦେବା। ଏବେ ସେଥିରେ ଅଧ ଚାମଚ କରି ପାଉଡ଼ର ଦେଇ ତାକୁ ଭଲ ଭାବରେ କଷି ନେବା। ଏପଟେ ଆମର ମଟର ଭଲସେ ସିଝିଗଲାଣି। ଦେଖନ୍ତୁ ଆମର ମସଲାଟି ଭଲ ଭାବରେ ମଧ୍ୟ କଷି ହେଲାଣି। ଏବେ ସେଥିରେ ସିଝେଇକି ରଖିଥିବା ମଟର ଆଳୁକୁ ଦେଇଦେବା। ମଟର ଆଳୁରେ ଥିବା ଏହି ପାଣିକୁ ଭଲ ଭାବରେ ଶୁଖିବା ଯାଇ ତାକୁ ଭଲସେ କଷିବା। ଏବେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। ଏଠି କଭର କରିବା 2 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆମର ଆସ୍ତେ ଆସ୍ତେ ପାଣି ମଧ୍ୟ ଶୁଖିଗଲାଣି। କଲର୍ ମଧ୍ୟ କେତେ ଦେଖୁଛନ୍ତି ତ, କେତେ ବଢ଼ିଆ ଆସିଛି। ଏବେ ସେଥିରେ 1 ଚାମଚ ଚିନି ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଶେଷରେ 1 ଚାମଚ ଗରମ ମସଲା ଦେଇ ତାକୁ ଭଲ ଭାବରେ କିଛି ସମୟ ପାଇଁ କଷି ନେବା। ଏବେ ମଟର ଆଳୁ ଆମର ଏଠି ଭଲସେ କଷି ହେଇଗଲାଣି। ଏବେ ଗରମ ପାଣି ସେଥିରେ ଦେଇଦେବା। ଏବେ କିଛି ସମୟ ପାଇଁ କଭର କରିନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଘୁଗୁନି ଏଠି ପୁରା ରେଡ଼ି ଅଛି। ଚାଲନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ଜାଗାକୁ ସର୍ଭ କରିନେବା। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।